ରକ୍ତ ଦେବା ଜୀବନ ବଞ୍ଚାଇବା, ରକ୍ତଦାନ ମହାପୁଣ୍ୟ ଏହି ନାରା ଦେଇ ନୟାଗଡ଼ ସାମ୍ବାଦିକ ଭବନ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିଧାନଚନ୍ଦ୍ର ରାୟ ଓ ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମ ରକ୍ତଦାନ ସାମ୍ବାଦିକ ବିଭୂତିଭୂଷଣ ସ୍ୱାଇଁ, ରୋଟରିଆନ୍ ପ୍ରସନ୍ନ କୁମାର ବସନ୍ତିଆ ଓ ଲକ୍ଷ୍ମୀଧର ସାହୁ ରକ୍ତଦାନ କରିଛନ୍ତି। ଅତିଥିମାନେ ରକ୍ତଦାତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ମୋଟ 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ଭବନ ସଭାପତି ବଦ୍ୟଭୂଷଣ ମହାପାତ୍ର, ବାଘୁଆ ବାର୍ତ୍ତା ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ସମାଜସେବୀ ଦାମୋଦର ସାହୁ, ରାମକୃଷ୍ଣ ରଥ, ନିହାର ରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଖଟୋଇ, ପ୍ରମୋଦ ପଟ୍ଟନାୟକ, ଧୀରେନ୍ଦ୍ର ପଟ୍ଟନାୟକ, ବିଭୂତିଭୂଷଣ ସ୍ୱାଇଁ, ବିଶ୍ୱଜିତ ନାୟକ, ଦେବବ୍ରତ ନାୟକ, ରବୀନ୍ଦ୍ର ଦାସ, ଜୟନ୍ତ ମିଶ୍ର, ପ୍ରଶାନ୍ତ ଜେନା, ସୌରଭ ପଟ୍ଟନାୟକ, ବିମଲ ପଟ୍ଟନାୟକ, ରୋଟାରିଆନ୍ ଆରିଫ ଖାଁ, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ଡକ୍ଟର ଅଜୟ କୁମାର ବାହିନୀପତି ଓ ଡାକ୍ତର ସଞ୍ଜୟ କୁମାର ଦାସ ପ୍ରମୁଖ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ନୟାଗଡ଼ ବ୍ଲଡ଼ ବ୍ୟାଙ୍କ କାଉନସିଲର ଅଜୟ କୁମାର ପଟ୍ଟନାୟକ, ଏଲ୍ଟି ସରୋଜ କୁମାର ସାହୁ, ଅଭିମନ୍ୟୁ ସାହୁ, ସନାତନ ସୁନ୍ଦରାୟ ଓ ମାନସ ବେହେରା ପ୍ରମୁଖ ବ୍ଲଡ଼ କ୍ୟାମ୍ପରେ ସହଯୋଗ କରିଥିଲେ। ଡାକ୍ତର ମନୋଜ କୁମାର ତ୍ରିପାଠୀ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ସେହିପରି ଚକ୍ଷୁ ବିଶେଷଜ୍ଞ ଅରବିନ୍ଦ ଦାସ ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ସହଯୋଗ କରିଥିବା ମେଡିକାଲ ଟିମ୍, ରୋଟରିଆନ୍ ବନ୍ଧୁ, ପୁଲିସ କର୍ମଚାରୀ, ସତ୍ୟମ ଓ ୟୁନିଟେକ୍ ଅନୁଷ୍ଠାନର ସମସ୍ତ ରକ୍ତଦାତାମାନଙ୍କୁ ସାମ୍ବାଦିକ ଭବନ ପକ୍ଷରୁ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।